ଅଦରକାରୀ କାଗଜ ଫୋପାଡ଼ି ଦେଉଛନ୍ତି କି, କିନ୍ତୁ ସେହି ଅଦରକାରୀ କାଗଜରୁ ବି ପ୍ରସ୍ତୁତ କରିହେବ ସୋଫା ସେଟ୍, ଡାଇନିଂ ଟେବୁଲ ଭଳି ଅନେକ ଘର ସଜା ସାମଗ୍ରୀ। ହଁ ଆଜ୍ଞା, ଏହି କଥାଟି ବିଶ୍ୱାସ ଲାଗୁନଥିଲେ ବି ସତ। ଥରେ ଭଲ କରି ନଜର ପକାନ୍ତୁ ଏହି ଡାଇନିଂ ଟେବୁଲ ଏବଂ ସୋଫା ସେଟ୍ କୁଲା ଉପରେ। ଭାବୁଥିବେ ଏହିସବୁ ପ୍ରସ୍ତୁତ ହେଉଛି କାଠ କିମ୍ବା ସୋଲରେ, କିନ୍ତୁ ନା, ଏହିସବୁ ସାମଗ୍ରୀ ପ୍ରସ୍ତୁତ ହେଉଛି କେବଳ ଅଦରକାରୀ କାଗଜରୁ। ଏହାକୁ ତିଆରି କରୁଛନ୍ତି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ରହୁଥିବା ରଶ୍ମିତା ସାହୁ। ନିଜ ପରିବାରକୁ ସମୟ ଦେବା ପରେ ଯେଉଁ ବଳକା ସମୟ ମିଳେ, ସେହି ସମୟରେ ସେ ଲାଗି ପଡ଼ିଥାନ୍ତି ଏଭଳି ଆକର୍ଷଣୀୟ ଘରକରଣା ସାମଗ୍ରୀ ତିଆରି କରିବାରେ। ସେ ଏହିସବୁ ତିଆରି କରିବା ପାଇଁ କେଉଁଠୁ ବି ପ୍ରଶିକ୍ଷଣ ନେଇନାହାନ୍ତି। ରଶ୍ମିତା ନିଜର ଜ୍ଞାନ କୌଶଳକୁ ଲଗାଇ ତିଆରି କରିଛନ୍ତି ବିଭିନ୍ନ ନୂଆ ନୂଆ ଡିଜାଇନ୍ର ସାମଗ୍ରୀ, ଯାହା ଦେଖିବାକୁ ବେଶ୍ ସୁନ୍ଦର ଏବଂ ବେଶ୍ ଆକର୍ଷଣୀୟ। ଉଦ୍ଦେଶ୍ୟ ଆମେ ରଖେ ସଉକ ପାଇଁ, କେବଳ ଆମେ ଓନ୍ଲି ପ୍ଲେଜର୍ ଆଉ ସଉକ ପାଇଁ ଲିଜର୍ ପିରିୟଡ଼୍ଟାକୁ ଅବଜର୍ଭ କରିବା ପାଇଁ ସେଇଟା କରାଯାଇଥିଲା। କେବଳ ଅଦରକାରୀ ଜିନିଷ, କୌଣସି ଆମ ସମାଜ ପେପର୍ କି ଏଗୁଡ଼ାକ ଆମେ ବିକ୍ରି କରିଦେଉ, କିନ୍ତୁ ଦିଆସିଲ ଖୋଳଠୁ ଆରମ୍ଭ କରି ଧୂପ ଖୋଳ, କାର୍ଟୁନ୍, ଯାହା ପେପର୍ ଚିରାପଟା ବାହାରିଲା, ଯେଉଁଟା ଫୋପାଡ଼ିବା ପାଇଁ ନଷ୍ଟ ହେବା ଜିନିଷଟା, କେବଳ ସେଇଗୁଡ଼ାକ ଆମେ ୟୁଜ୍ କରୁ। ରଶ୍ମିତାକୁ ଆଚାର୍ଯ୍ୟ ବିହାରରେ ସିମେଣ୍ଟରେ କରାଯାଇଥିବା ମତ୍ସ୍ୟକନ୍ୟାଟି ବେଶ୍ ପସନ୍ଦ ଆସିଥିଲା। ସେଭଳି ଏକ ମତ୍ସ୍ୟକନ୍ୟା ତିଆରି କରିବା ପାଇଁ ସେ ମନ ବଳାଇଥିଲେ, କିନ୍ତୁ ସେସବୁ ସିମେଣ୍ଟରେ ତିଆରି କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତାପରେ ସେ ଅଦରକାରୀ କାଗଜକୁ ବ୍ୟବହାର କରି ତିଆରି କରିଛନ୍ତି ଏହି ମତ୍ସ୍ୟକନ୍ୟା। ଏହାପରେ ଗୋଟିଏ ପରେ ଗୋଟିଏ ଘରକରଣା ସାମଗ୍ରୀ ତିଆରି କରିଚାଲିଲେ ରଶ୍ମିତା। ଏସବୁ ତିଆରି କରିବାକୁ ବିଶେଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିନି। ଏହିସବୁ ତିଆରି କରିବା ପାଇଁ ରଶ୍ମିତା ବ୍ୟବହାର କରିଥାନ୍ତି ଅଦରକାରୀ କାଗଜ, ମେଥି ଏବଂ ବିଭିନ୍ନ ପ୍ରକାରର ରଙ୍ଗ। ଏହିସବୁ ତିଆରି କରିବା ପାଇଁ ତାଙ୍କ ସ୍ୱାମୀ ଅନାଦିଚରଣ ସାହୁ ବେଶ୍ ସହଯୋଗ କରନ୍ତି। ଖାଲି ସେତିକି ନୁହେଁ, ପ୍ଲାଷ୍ଟିକ ଜରି, ଆଇସ୍କ୍ରିମ୍ କାଠିକୁ ନେଇ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଫୁଲଦାନୀ, କଣ୍ଢେଇ ଏବଂ ସୁନ୍ଦର ସୁନ୍ଦର ଜୋତା। ଆଚାର୍ଯ୍ୟ ବିହାର ଯାଇଥିଲି, ସେଠି ମତ୍ସ୍ୟକନ୍ୟା ହେଇଛି, ସେଇଟାକୁ ଦେଖିକି ଆସିଲା ପରେ ମୁଁ ସେଇଟା ତିଆରି କରିବି ବୋଲି ମୋର ଗୋଟେ ଇଚ୍ଛା ହେଲା। ନାଇଁ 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 ବୁଝିବା ନାହିଁ, ମୁଁ ଏମିତି ଆସିଲି, ମୁଁ କହିଲି ସେଇଟା ତ ତିଆରି ହେଇଛି, ମୁଁ ଆସିକି କରିବି ଆଉ। ସିମେଣ୍ଟ ଫିମେଣ୍ଟ ଦରକାର ନା, ଆଙ୍କୁ ହେଲା ବିଗିଲେ ବିଗିଲେ ମୁଁ କାଗଜରେ ଡାଲା ଫେଲା ହୁଏ ଜାଣିଥିଲି, ଏଣୁ ମୁଁ କହିଲି ଏଇଟାରେ କରିବି, ଦେଖିବା ଯଦି ହବ, ଯଦି କରିବି ନହେଲେ ନାଇଁ ଭାଙ୍ଗିଦେବି ପକାଇଦେବି ଆଉ। ସେଠୁ ହଉ ହେଇଗଲା ଯେମିତି, ତାପରେ ସେଠୁ ଏଇଗୁଡ଼ା ସବୁ ଷ୍ଟାର୍ଟ କରିବି। ଗୋଟେ ଦିନ ପୁରା ଭିଜେଇଦେବେ, ଭିଜେଇଲା ପରେ ଚକୁଡ଼ିକି, ହଁ ଭିଜେଇ ଦେଇକି ଚକୁଡ଼ିକି କରେ ଗୋଟେ ଦିନ, ଯେମିତି ଏମିତି ଅଧିକା ଦିନ ପଡ଼ିଲେ ବି କିଛି ନଷ୍ଟ ହେବାର ନାହିଁ, ଯେତେବେଳେ ଆଣିବେ ଚକୁଡ଼ିବେ କରିବେ। ଭିଜା ହେଇଗଲା, କିନ୍ତୁ ଭିଜେଇବାକୁ ପଡ଼ିବ, ନହେଲେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଚକୁଡ଼ିବାକୁ ଟିକେ ଲାଗିବ। ଇଏ ରଶ୍ମିତାଙ୍କ ନିଆରା କଳାକୃତି ଦେଖିଲେ ଘଡ଼ିଏ ଲାଖି ରହିବ ଆଖି। ବଳକା ସମୟକୁ ଏଭଳି ବ୍ୟବହାର କରି ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟି ଯାଇଛନ୍ତି ରଶ୍ମିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।